ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜିର ଟପିକ୍ ହେଉଛି ଭ୍ୟାକ୍ସିନେସନ୍ ବିଷୟରେ। ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି ଭ୍ୟାକ୍ସିନେସନ୍ କ'ଣ, କ'ଣ ନାହିଁ। ଆପଣମାନେ ଠିକ୍ସେ ଜାଣିଥିବେ, ଫିର୍ ବି ମୁଁ କହିବାକୁ ଯାଉଛି କି ଭ୍ୟାକ୍ସିନେସନ୍ଟା କ'ଣ। କରୋନା ଭ୍ୟାକ୍ସିନେସନ୍ଟା ହେଉଛି ଏପରି ଏକ ଜିନିଷ, ଯଦ୍ୱାରା କି ଆପଣଙ୍କୁ କରୋନା ସଂକ୍ରମିତରୁ ସେ ରଖିପାରିବ। ଆମେମାନେ ଖାସ କରିକି ଆମେମାନେ ଡରି ଯାଉଛୁ କି କରୋନା ଭ୍ୟାକ୍ସିନ୍ ଭାବିଲେ, କରୋନା ଭ୍ୟାକ୍ସିନ୍ ନେବା ଦ୍ୱାରା ଆମମାନଙ୍କର କ'ଣ ହେବ, କ'ଣ ନାହିଁ। କେତେଜଣ କହୁଛନ୍ତି କି କରୋନା ଭ୍ୟାକ୍ସିନ୍ ଦ୍ୱାରା କ'ଣ ଡେଥ୍ ହେଇଯାଉଛି। ଏସବୁ ଯାକ ଭୁଲ ଧାରଣା। ସେଥିପାଇଁ ମୁଁ କହିବା ପାଇଁ ଯାଉଛି କି କରୋନା ଭ୍ୟାକ୍ସିନ୍ ଦ୍ୱାରା କେବେ ବି ଆମର କ୍ଷତି ହୁଏନି। କରୋନା ଭ୍ୟାକ୍ସିନ୍ ଦ୍ୱାରା ନା ବରଂ ଆପଣ ଆମମାନଙ୍କର ମାନେ ଲାଭ ହେଇଥାଏ। ହଁ, କରୋନା ଭ୍ୟାକ୍ସିନ୍ ଦ୍ୱାରା ଆମମାନଙ୍କର ଲାଭ ହେଇଥାଏ, କେବେ ବି କ୍ଷତି ହୁଏନି। କରୋନା ଭ୍ୟାକ୍ସିନ୍ ଏପରି ଏକ ଜିନିଷ, ଯେଉଁଦ୍ୱାରା କି କରୋନା ସଂକ୍ରମିତ ହେବାରୁ ସେ ରକ୍ଷା କରେ ଆମମାନଙ୍କୁ। ମୁଁ ଚାହୁଁଛି କି ଆପଣମାନେ ବି ଯାଆନ୍ତୁ ଶୀଘ୍ର, ଅତି ଶୀଘ୍ର ଯାଆନ୍ତୁ, କରୋନା ଭ୍ୟାକ୍ସିନ୍ ଲଗାଇ ଦିଅନ୍ତୁ। ଆପଣମାନେ ଯେଉଁ ଡରୁଛନ୍ତି, ସେଇଟା ଡରିବାର କିଛି ନାହିଁ, କାହିଁକିନା ମୁଁ ଅଲରେଡ଼ି ଲଗାଇ ସାରିଲିଣି। ଆମ ଘରେ ଆମ ବାବାଙ୍କୁ ବି ଲଗାଇ ସାରିଲେଣି। ମାନେ ପ୍ରାୟ ଆମ ଘରେ ତିନି ଚାରି ଜଣ ଲଗାଇ ସାରିଲେଣି। ଏବେ ଛୋଟ ଛୋଟ ଛୁଆମାନଙ୍କର ବି ମାନେ କରୋନା ଭ୍ୟାକ୍ସିନ୍ ଆସିଲାଣି। ସେମାନଙ୍କ ପାଇଁ ବି ମାନେ କରୋନା ଭ୍ୟାକ୍ସିନ୍ ଆସିଲାଣି। କରୋନା ଭ୍ୟାକ୍ସିନ୍ରେ ମାନେ ଦୁଇଟା ଡୋଜ୍ ଅଛି, ଫାର୍ଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍। କରୋନା ଭ୍ୟାକ୍ସିନ୍ର ଲଗାଇବା ମାନେ ଯେଉଁ ଫାର୍ଷ୍ଟ ଡୋଜ୍ଟା ଲଗାଇବାର 28 ଡେଜ୍ ପରେ ସେକେଣ୍ଡ ଡୋଜ୍ ଲଗାନ୍ତି। ସେଇଥିପାଇଁ ମୁଁ ବି ଚାହୁଁଛି କି ଆପଣମାନେ ମନରୁ ଭୟ ଦୂର କରିକି ଆପଣମାନେ ଯାଆନ୍ତୁ, କରୋନା ଭ୍ୟାକ୍ସିନ୍କୁ ଲଗେଇକି ଆସନ୍ତୁ। ସେଇଟା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି। ଆଉ ଯେତିକି ମାନେ ଗଭର୍ଣ୍ଣମେଣ୍ଟ ଆମକୁ ଯେତିକି ସପ୍ଲାଏ କରୁଛି, ଯାହା ବି କରୁଛି, ଆପଣ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରନ୍ତୁ, ସେ ବି ଆମକୁ ସପୋର୍ଟ କରିବେ। ଜୟ ଜଗନ୍ନାଥ। ବସ୍, ସେତିକି କହିବାକୁ।